ଜଗନ୍ନାଥ ଶୁଭୁଛନ୍ତି ସାଙ୍ଗମାନେ ଆପଣମାନେ କିଭଳି ଅଛନ୍ତି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ମୁଁ ବି ବହୁତ ଭଲରେ ଅଛି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ ଦେଖନ୍ତୁ କିଭଳି କେଉଁ ପିଠା ଏଇଟା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ସତରେ ସାଙ୍ଗମାନେ ଆମ ଗାଉଁଲି ଝିଅ ଭଳି ଝିଅଙ୍କର ସ୍ୱପ୍ନକୁ ନା ସାକାର କରିବାରେ ବହୁତ କଷ୍ଟ ବାମନ ହୋଇ ଆକାଶରେ ଚନ୍ଦ୍ରକୁ ହାତ ବଢ଼ାଏ ସମାନେ ଆପଣମାନେ ଯଦି ମୋ ଉପରେ ଗାଉଁଲି ଝିଅଙ୍କୁ ସପୋର୍ଟ କରୁଛନ୍ତି ଆମ ଉପରେ ଶହ ଶହ ଗାଉଁଲି ଝିଅଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାହାରି ପଡ଼ିବେ ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଭବିଷ୍ୟତରେ ଆମର ଗୋଟେ ଗାଉଁଲି ଝିଅଙ୍କର ସ୍ୱପ୍ନ ଘରର ଚାରି କାନ୍ଥ ଭିତରୁ ବାହାରି ଆସିବ ଆମ ଗାଉଁଲି ଝିଅଙ୍କର ସ୍ୱପ୍ନ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇଥାଏ ସମାଜର କଥା ଶୁଣି ନା ସ୍ୱପ୍ନ କେବେ ଆମର ସାକାର କରିପାରିବା ନାହିଁ ସେଇଭଳି ଗାଉଁଲି ଝିଅ ହେଉଛି ମୁଁ ସ୍ୱପ୍ନ ଆଶା ଆଉ ପରିବାର ଭବିଷ୍ୟତକୁ ମୁଣ୍ଡରେ ରଖି এই ୟୁଟ୍ୟୁବ୍ ଦୁନିଆରେ ମୁଁ ପାଦ ଦେଇଛି ନିଜର ସ୍ୱପ୍ନ ପୂରଣ କରିବା ନିଜର ସ୍ୱପ୍ନ ମାନେ ଭଲ ଘର ଟଙ୍କା ପଇସା ଆଉ ଲକ୍ଜରୀ ଗାଡ଼ି ଫରେଷ୍ଟ ପାଇଁ ନୁହେଁ ଆପଣମାନେ ଯଦି ମୋ ସହିତ ଅଛନ୍ତି ନା ତାହେଲେ ମୁଁ ବହୁତ ଶୀଘ୍ର ଆଗକୁ ଯାଇପାରିବି ଆପଣମାନଙ୍କୁ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଆଶା ଆଉ ଭବିଷ୍ୟତରେ ମୋତେ ବହୁତ ଆଗକୁ ନେଇପାରିବ ଆପଣଙ୍କର ଗୋଟିଏ କମେଣ୍ଟ ଆଉ ସପୋର୍ଟ ପାଇଁ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି ଆଉ ମୋର ସ୍ୱପ୍ନକୁ ବି ସତ ହୋଇପାରିବି ମୁଁ ଯେତିକି ଜାଣିଛି ସ୍ୱଚ୍ଛ ଆଉ ନିଷ୍ଠା ମନରେ କାମ କରିଥିଲେ ନା ଭାବନାର ହିଁ ସାହାଯ୍ୟ କରନ୍ତି ଦେଖିବେ ଆପଣମାନେ ଗୋଟିଏ ଭଗବାନ ସାଜି ମୋତେ ସପୋର୍ଟ କରୁଛନ୍ତି କି ନାହିଁ କେଉଁ ଜିଲ୍ଲାରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ପ୍ଲିଜ୍।